ସୁବର୍ଣ୍ଣପୁର ସହରର ବ୍ଲକ୍ ରୋଡ଼ରେ ଏକ ମୋବାଇଲ୍ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ୍ ଚୋରି ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ଦୋକାନର ଏଜବେଷ୍ଟ ଛାତ ଭାଙ୍ଗି ଚୋରି କରିଛନ୍ତି। ସହରରେ କଡ଼ାକଡ଼ି ଲକ୍ଡାଉନ୍ ହୋଇଥିବାରୁ ଦୋକାନୀ ସରୋଜ କୁମାର ମିଶ୍ର ଦୋକାନରେ ଥିବା ନାମିଦାମୀ ମୋବାଇଲ୍ ସବୁ ଘରକୁ ନେଇପାରିନଥିଲେ। ତେବେ ଅନେକ ମୋବାଇଲ୍ ସହିତ ମୋବାଇଲ୍ର ଅନ୍ୟାନ୍ୟ ଉପକରଣ ସବୁ ଚୋରି ହୋଇଛି। ଦୋକାନୀଙ୍କ ଅନୁମେୟ ପ୍ରାୟ 1.5 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଚୋରିର ଅନୁସନ୍ଧାନ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାଙ୍କୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ଶେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।